ଯେତେବେଳେ ଆପଣ ପ୍ରଥମେ ଟିମ୍ ଇଣ୍ଡିଆ ପାଇଁ ଖେଳିଲେ ସେତେବେଳେ ମନରେ ଡର ଥିଲା ନା ଗୋଟେ ଅଧିକ ଉତ୍ସାହ ଥିଲା ଯେ ନାଇଁ ମୋତେ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି ଆଜି ମୋତେ ଖେଳିବାର ଅଛି? ଫାର୍ଷ୍ଟ ତ ଯେତେବେଳେ ସିଲେକ୍ସନ୍ ହେଲା ହଁ ରହିଲା ଗୋଟେ କି ଫାର୍ଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ ଯାଇକି ଖେଳିବି ଆଉ ମୋ ଇଣ୍ଡିଆ ପାଇଁ ଖେଳିବି, ତ ଗୋଟେ ଟାଇମ୍ରେ ଏମିତି ଆସିଥିଲା କି ଗୋଟେ ମୁଁ ନର୍ଭସ୍ ଫିଲ୍ କରିଥିଲି, କିନ୍ତୁ ମୁଁ ସିନିୟର ଯିଏ ଅଛନ୍ତି ତାଙ୍କ ସହିତ କୋଚ୍ଙ୍କ ସହିତ କଥା ହେଲି କି ମୋତେ ଟିକିଏ ନର୍ଭସ୍ ଫିଲ୍ ହେଉଛି, ତ ସେ ମୋତେ ଗୋଟେ ମୋଟିଭେଟ୍ କରିଲେ ଏବଂ ମୋ ଭିତରେ କନଫିଡେନ୍ସ ଲେଭେଲ୍ ଅପ୍ କରିଲେ। ତାପରେ ମୁଁ ସେଇଠି ଗୋଟେ ସବୁବେଳେ ଗୋଟେ ଲକ୍ଷ୍ୟ ରଖୁଥିଲି କି ମୋତେ ଇଣ୍ଡିଆ ରିପ୍ରେଜେଣ୍ଟ କରିବାର ଅଛି, ତ ସେଇଟା ମୋର ଯେତେବେଳେ ରହିଲା ତ ସେଇଟା ମୋ କନଫିଡେନ୍ସ ବହୁତ ଅଫ୍ ହେଲା ମୋର, ତ ମୋତେ ଖେଳିବାରେ ଆହୁରି ଜୋସ୍ ଆସିଲା ଏବଂ ମୁଁ କନଫିଡେନ୍ସ ଲେଭେଲ୍ରେ ଖେଳିଲି, ତ ମୋ ଗେମ୍ ଆହୁରି ମୁଁ ସୋ ଅପ୍ କରିପାରିଲି। ତ ସେଇଟା ମୋ ପାଇଁ ଭଲ ରହିଲା କି ମୁଁ ସିନିୟର ଏବଂ କୋଚେସ୍ଙ୍କ ସହିତ ସେଇଟା ମୁଁ କଥା ହେଲି, ତାଙ୍କ ସହିତ ସେୟାର କଲି କି ମୋତେ କନଫିଡେନ୍ସର ଟିକିଏ ଦରକାର ଅଛି ଏବଂ ସେମାନେ ମୋତେ ହେଲ୍ପ କରିଲେ। ତ ସୁନିଲ, ଆମେ ଜାପାନ ଗୋଲ୍ କଥା ହେଉଥିଲେ, ଆପଣଙ୍କ ଜୀବନ ଗୋଟେ ବହୁତ ବଡ଼ ଗୋଲ୍, କିନ୍ତୁ ଯଦି କହିବେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ମ୍ୟାଚ୍ ଖେଳିଛନ୍ତି ସେମିତି କିଛି ଗୋଲ୍ ଅଛି ଜାପାନ ଗୋଲ୍ ବି କହିପାରିବେ କି ଆଉ କୌଣସି ମ୍ୟାଚ୍ର ଯେଉଁଟାକି ଆପଣଙ୍କର ସଦାବେଳେ ମନେ ରହିବ ସବୁଠୁ ବେଷ୍ଟ ବୋଲି ଆପଣ ଭାବନ୍ତି? ସବୁଠୁ ବେଷ୍ଟ କହିଲେ ମୋତେ ତ ଜାପାନ ହିଁ ଲାଗିଲା, କାରଣ କି ଯେଉଁ କୋରିଆ ମ୍ୟାଚ୍ ଖେଳିଥିଲୁ ସେଠି ଲାଷ୍ଟରେ ବି ମୋତେ ଅପରଚ୍ୟୁନିଟି ମିଳିଥିଲା, ମୁଁ କରିପାରିନଥିଲି, ସେ କରିନପାରିଥିଲି, ତାପରେ ମୋତେ ବହୁତ ଖରାପ ଲାଗୁଥିଲା, ତ ମୁଁ ସାଙ୍ଗମାନଙ୍କ ସହିତ ମ୍ୟାମ୍ଙ୍କ ସହିତ କଥା କରିଲି, ତ ସେ ଜାଗାରେ କହିଲେ କି ମ୍ୟାମ୍ ସେ ଜାଗାରେ ମୋତେ ଯାହା ହେବା ଥିଲା ହେଇଗଲାଣି, କି ନେକ୍ସଟ ଟାଇମ୍ରେ ସେ ସିଚୁଏସନ୍ ଆସିଲା, ସେ ପରିସ୍ଥିତି ଆସିଲା, ତ ତାକୁ କେମିତି କରିବା ଅଛି ସେ ଜଣାଇଥିଲେ। ଆଉ ମୁଁ ଯେତିକିବେଳେ ଜାପାନ ସହିତ ଖେଳୁଥିଲି ତ ସ୍କୋର ହେଉନଥିଲା, ଏମିତି ହାର୍ଡ଼ୱାର୍କ ସମସ୍ତେ କରୁଛନ୍ତି ଲେକିନ୍ ସ୍କୋର ନେଇ ହେଉଛି, ତ ମୁଁ ମୋ ମନରେ ନେଲି କି ଗୋଲ୍ କରିବା ଅଛି ତ ମୋତେ ହିଁ କରିବା ଅଛି, ତ ସେଇଠି ମୋତେ ଫୋର୍ଥ କ୍ୱାର୍ଟର୍ରେ ଅପରଚ୍ୟୁନିଟି ମିଳିଲା, ତ ମୁଁ ସେଇଟା କରିପାରିଲି, ତ ବହୁତ ଖୁସି ଲାଗିଲା କି ମୁଁ ମୋ ଟିମ୍ ପାଇଁ କରିପାରିଲି ଆଉ ଆମେ ଫାଇନାଲ୍କୁ ବାହାରି ପାରିଲୁ, ତ ସେଇଟା ମୋର ବହୁତ ଗୋଲ୍ ସ୍କୋର୍ଟା ସେଇଟା ହିଁ ମୋର। ତେବେ ଆମେ ଯେତେବେଳେ ଟିଭିରେ ଦେଖୁ କି ଷ୍ଟାଡିୟମରେ ମ୍ୟାଚ୍ ଯେତେବେଳେ ଦେଖୁ, ଯେତେବେଳେ ଗୋଟେ ପ୍ଲେୟାର ପାଞ୍ଚ ଛଅ ଜଣଙ୍କୁ ଏକାଥରେ ଡ୍ରିବଲ୍ କରି ପଳାଏ ଆମେ ଦୂରରୁ ଦେଖି ଖୁସି ହେଉ, କିନ୍ତୁ ଯେତେବେଳେ ଆପଣ ନିଜେ ଷ୍ଟିକ୍ ଧରିକି ସେମିତି କାମ କରନ୍ତି ପୁରା କାରନାମା ଦେଖାନ୍ତି, ସେତେବେଳେ ମନରେ ପୁରା ଖୁସି ଆସେ ନା ସେଇଟା ଗୋଟେ ନର୍ମାଲ ପ୍ଲେୟାରଙ୍କ ପାଇଁ? ସେ ତ ସମଟାଇମ୍ସ ଏମିତି ହୁଏ କି ଆମେ ଯେତେବେଳେ ବହୁତ ହି ଭଲ କରିକି ଯଦି ଡଜ୍ କରିକି ଆମେ ଏଣ୍ଡ ଫେଜ୍ଟା ଭଲ କରିଛୁ ଏବଂ ତା'ର ଆମ ବେନିଫିଟ୍ ମିଳିଲା କି ଆମେ ତିନି ଜଣଙ୍କୁ ଡଜ୍ ମାରିକି ଆମେ ଯାଇକି ଆଗକୁ ଫରୱାର୍ଡ଼ ପାସ୍ କରିଛୁ ଏବଂ ୟା ଫିର୍ ଗୋଲ୍ ବାହାରିଛି, ତା'ର କିଛି ବେନିଫିଟ୍ ବାହାରିଲେ ଆମକୁ ଗୋଟେ ଲାଗେ କି ହଁ ଆମେ ବହୁତ ଭଲ ଗୋଟେ ସ୍କିଲ୍ ୟୁଜ୍ କଲୁ ଏବଂ ତା'ର ଆମକୁ ବେନିଫିଟ୍ ମିଳିଲା। ଯଦି କିନ୍ତୁ ତା'ର ବେନିଫିଟ୍ ମିଳେନି ତ ଆମକୁ ସେଇଟା ନର୍ମାଲି ଫିଲ୍ ହୁଏ, କ'ଣ ପାଇଁ କି ଏମିତି ତ ସ୍କିଲ୍ ସବୁବେଳେ ୟୁଜ୍ ହୋଇଥାଏ, ତ ସେଇଟା ରହିଲା କି ତା ଏଣ୍ଡ ଫେଜ୍ଟାକୁ ଆମେ ବେଶୀ ମାଇଣ୍ଡ କରୁ କି କ'ଣ ଏମିତି ବେନିଫିଟ୍ ମିଳିଲା ୟା ନ ମିଳିଲା।